ଥରେ ଗୋଟିଏ ହରିଣ ଜଙ୍ଗଲରେ ବୁଲୁ ବୁଲୁ ସ୍ଥିର ପାଣି ନିକଟରେ ପହଞ୍ଚିଲା। ହରିଣ ସ୍ଥିର ପାଣିରେ ନିଜ ପ୍ରତିଛବି ଦେଖି ଆଶ୍ଚର୍ଯ୍ୟ ହେଇଗଲା। କହିଲା, ମୁଁ ତ କେବେ ଭାବିନଥିଲି ଈଶ୍ୱର ମୋତେ ଏତେ ସୁନ୍ଦର ଶିଙ୍ଗ ଦେଇଛନ୍ତି। ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ସେ ତଳକୁ ଦେଖିଲା, ନିଜ ଗୋଡ଼କୁ ଦେଖି କହିଲା, ହେ ଈଶ୍ୱର, ମୁଁ ବା କଣ ଭୁଲ କଲି? ମୋତେ ଏତେ ଦୁର୍ବଳ ଗୋଡ଼ ଦୁଇଟି ଦେଇଛ, ଯୋଉ ଗୋଡ଼ରେ ବଳ ନାହିଁ। ମୋ ଶିଙ୍ଗ ପରି ଗୋଡ଼ ଦୁଇଟି ଦେଇପାରିଲନି। ହରିଣର କଥା ଶେଷ ନ ହଉଣୁ ସେ ଦେଖିଲା ଗୋଟାଏ ବାଘ ତା ଆଡ଼କୁ ମାଡ଼ି ଆସୁଛି। ହରିଣ ଈଶ୍ୱର ସୃଷ୍ଟି କରିଥିବା ଦୁର୍ବଳ ଗୋଡ଼ରେ ଏତେ ଜୋରରେ ଦୌଡ଼ିଲା ଯେ ବାଘ ତା ପାଖରେ ପହଞ୍ଚି ପାରିଲାନି। ହରିଣ ଦୌଡ଼ି ଦୌଡ଼ି ଗୋଟିଏ ବୁଦା ଭିତରେ ପଶିଗଲା, ଆଉ ସେଇ ବୁଦାରେ ହରିଣର ଶିଙ୍ଗ ଲାଗିଗଲା। ବାଘ ଆସି ହରିଣକୁ ଖାଇଦେଲା। ହରିଣ ଯୋଉ ସିଂହ ପାଇଁ ଗର୍ବ କରୁଥିଲା, ସେଇ ସିଂହ ପାଇଁ ହିଁ ତାର ଜୀବନ ଗଲା। ଆମେ କାହା ପାଇଁ ଗର୍ବ କରୁଛୁ? ଯାହା ଆମ ଆଖିକୁ ସୁନ୍ଦର ଦେଖାଯାଉଛି ତା ପାଇଁ ଗର୍ବ ନ କରି, ଯାହା ଆମ ବିପଦ ସମୟରେ କାର୍ଯ୍ୟରେ ଆସୁଛି ତା ପାଇଁ ଗର୍ବ କରିବା ଉଚିତ ନୁହେଁ କି? ପ୍ରିୟ ବନ୍ଧୁ, ଈଶ୍ୱର ଭୁଲ କରନ୍ତି ନାହିଁ। ଈଶ୍ୱର ଜାଣନ୍ତି କଣ ଆମ ପାଇଁ ମଙ୍ଗଳଜନକ, ତାହା ହିଁ ସେ ଆମକୁ ଦେଇଥାନ୍ତି। ଆମେ ଅନେକ ସମୟରେ ଈଶ୍ୱରଙ୍କର ଯୋଜନା ଓ ପରିକଳ୍ପନାକୁ ବୁଝିପାରି ନଥାଉ ଓ ଈଶ୍ୱରଙ୍କୁ ନିନ୍ଦା କରିଥାଉ। ଏଣୁ ସୃଷ୍ଟିକର୍ତ୍ତା ଈଶ୍ୱର ତାଙ୍କ ବାକ୍ୟରେ ଏକଥା କହନ୍ତି, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ।